ମ୍ୟାଡ଼ାମ୍ ସୁଲୋଚନା ଦାସ, ପ୍ରଥମେ ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ମୁଁ କାହିଁକି ପ୍ରାର୍ଥୀ ହେଲି ବା ମେୟର ପ୍ରାର୍ଥୀ କାହିଁକି ହେଇଛି, ଏହାର ପ୍ରାରମ୍ଭିକ ଉତ୍ତର ଆପଣଙ୍କ ନିକଟରୁ କ'ଣ ରହିବ? ଭୁବନେଶ୍ୱରବାସୀ କ'ଣ ଅପେକ୍ଷା ରଖିବେ ଆପଣଙ୍କ ନିକଟରୁ, ଯଦି ଆପଣ ଯଦି ନିର୍ବାଚିତ ହେଇକି ଆସୁଛନ୍ତି? ଶୁଭେଚ୍ଛା ଆପଣଙ୍କୁ। ଭୁବନେଶ୍ୱରକୁ ନମ୍ବର ୱାନ୍ ସିଟିରେ ପରିଣତ କରିବା ଆମର ଲକ୍ଷ୍ୟ, କେବଳ ଦେଶ ନୁହେଁ। ଯଦି ଆପଣ ପୃଥିବୀର କେଉଁ ପ୍ରାନ୍ତରେ ବି ଥିବେ, କେଉଁ ଦେଶରେ ବି ଥିବେ, ଆପଣ ନିଜେ ନିଜକୁ ଗର୍ବ କରିବେ ଯେ ଆଇ ଆମ୍ ଫ୍ରମ୍ ଭୁବନେଶ୍ୱର। ଏଇ ଯେଉଁ ଫିଲିଙ୍ଗସ୍ ହେବା ପାଇଁ, ଭୁବନେଶ୍ୱରର ଯେଉଁଭଳି ଭାବରେ ବିକାଶ ଦରକାର ସେଇଭଳି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ନୁହେଁ, ଆମେ ପ୍ରତିଜ୍ଞାବଦ୍ଧ। ତେଣୁ ନିଶ୍ଚିତ ଭାବରେ ଆପଣ ଗୋଟେ ସହରର ଯାହା ସମସ୍ୟା, ମୌଳିକ ସମସ୍ୟା ଥାଏ, ସ୍ଲମ୍ କଥା କୁହନ୍ତୁ, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ, ପରିମଳ କଥା କୁହନ୍ତୁ, ୱାଟର୍ ଲଗି ମାନେ ୱାଟର୍ ଡ୍ରିଙ୍କିଂ ୱାଟର୍ କଥା କୁହନ୍ତୁ ବା ସ୍ୱଚ୍ଛତା କଥା କୁହନ୍ତୁ, ଏସବୁକୁ ଯଦି ଆମେ କଂଗ୍ଲୋମରେଟ୍ କରିବା ତା'ର କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି ସରକାରଙ୍କର ଯେଉଁ ବିକାଶର ଧାରା ରହିଛି, ସେ ବିକାଶର ଯେଉଁ ଧାରାରେ କିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି, ସଭା ଶେଷରେ ଥିବା ବ୍ୟକ୍ତିଟି ସାମିଲ ହେବ ଏବଂ ସରକାରଙ୍କର ସମସ୍ତ ଯେଉଁ ୱେଲଫେୟାର ଯୋଜନା ରହିଛି ତା'ର ସୁଫଳ ପାଇପାରିବେ, ସମସ୍ତେ କିଭଳି ଭାବରେ ନିଜକୁ ଗର୍ବିତ ମନେ କରିବେ ଏ ଭୁବନେଶ୍ୱରରେ ରହିକି, ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ତେଣୁ ମୁଁ ଭାବୁଛି ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ଅସୁବିଧା ସୁବିଧାରେ ରହିଛି ଏବଂ ସବୁବେଳେ ଆମର ନେତା, ପ୍ରତ୍ୟେକ ନେତା ଏବଂ କର୍ମୀଙ୍କୁ ସେ ଗୋଟିଏ କଥା କୁହନ୍ତି, ଲୋକଙ୍କ ପାଖକୁ ଯାଅ। ତେଣୁ ଆମେ ସବୁବେଳେ ସେ ଗୋଟିଏ ଜିନିଷ ଶିଖିଛୁ, ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ଅସୁବିଧା ପାଖରେ ଯାଇ ଛିଡ଼ା ହେବୁ। ତେଣୁ ଆମର ଲକ୍ଷ୍ୟ ହେଉଛି ଲୋକମାନଙ୍କର, ଜନସାଧାରଣଙ୍କର ଉନ୍ନତି। ମ୍ୟାଡ଼ାମ, ଏଇ କିଛି ବର୍ଷ ହେଲା ଆମେ ଦେଖୁଛେ ଯେ ଜଳବନ୍ଦୀ ସମସ୍ୟାରେ ଜୀବନ କାଟୁଛନ୍ତି ଭୁବନେଶ୍ୱର ବାସିନ୍ଦା। ଅନେକ ଜାଗାରେ କେଉଁଠି ବସ୍ ଭାସୁଛି, ଏମିତି ଚିତ୍ର ଆମେ ଇସ୍କନ ମନ୍ଦିର ପାଖରେ ଦେଖୁଛେ, ତାକୁ ମଧ୍ୟ ବ୍ୟତୀତ କରୁଛି ଏବଂ ପିଲା ମଧ୍ୟ ଭାସି ଯାଉଛନ୍ତି ଡ୍ରେନ୍ ଭିତରେ, ତାକୁ ମଧ୍ୟ ଆମେ ସାମ୍ନା କରିଛନ୍ତି। ଏ ସମସ୍ୟା ଗୁଡ଼ିକୁ କେମିତି ନଜର ଦେବେ ଆଗାମୀ ସମୟରେ? ନିଶ୍ଚିତ ଭାବରେ ମୁଁ ଦୁଃଖ ପ୍ରକାଶ କରୁଛି, ଆମେ ସମସ୍ତେ ଦୁଃଖିତ। ଯେଉଁ କଥା ଆପଣ କହିଲେ ଡ୍ରେନ୍ରେ ଏଇ ଯେଉଁ ଘଟଣାଟି ଘଟିଥିଲା ଏବଂ ଯେଉଁ ୱାଟର୍ ଲଗିଂ କଥା କହୁଛନ୍ତି, ଏଇଟା ମଧ୍ୟ ଆମେ ଭଲ ଭାବରେ ଅବଗତ। ଦେଖନ୍ତୁ, ଏ ୱାଟର୍ ଲଗିଂ ସମସ୍ୟା ଯେକୌଣସି ସହର, ଆପଣ ଦେଖନ୍ତୁ ପ୍ରତ୍ୟେକ ସହରରେ ସେ ସମସ୍ୟା ରହିଛି, ଧୀରେ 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 ତାକୁ ଇରାଡିକେଟ୍ କରାଯାଉଛି। ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ମୁଁ ପ୍ରଥମରୁ ସେଇ କଥା କହିଲି ଯେ ଆମର ପ୍ରାୟୋରିଟି ରହିବ ସ୍ମାର୍ଟ ସିଟି ନମ୍ବର ୱାନ୍ ଭୁବନେଶ୍ୱର ହୋଇଥିଲା ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସ୍ମାର୍ଟ ସିଟି ପ୍ଲାନିଂ ହେଉଛି ଏବଂ ଅଲଗା ରୋଡ୍, ଯେଉଁ ରାସ୍ତାଘାଟର କନେକ୍ସନ୍ କଥା କୁହନ୍ତୁ, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ, ତାକୁ ଯେଉଁଭଳି ଭାବରେ କରାଯାଉଛି, ଯେହେତୁ ଅନେକ ସମୟରେ ଆପଣ ଅନ୍ପ୍ଲାନ୍ ହୋଇଯାଉଛି କିଛି ଜିନିଷ ଯେଉଁଥିରେ କି ଏଇ ଯେଉଁ ସମସ୍ୟା ଉପୁଜିଛି, ୱାଟର୍ ଲଗିଂ ହେଉଛି, ତାକୁ କିଭଳି ଭାବରେ ସମାଧାନ କରାଯିବ, ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଲି ଯେ ସ୍ଲମ୍ କଥା, ଯେ ଏଇଟା ମଧ୍ୟ ସ୍ଲମ୍ ଫ୍ରି ହେବ। ସ୍ଲମ୍ ଫ୍ରି ମାନେ ନୁହେଁ ଯେ ପୁରା ସ୍ଲମ୍ ଉଠାଇ ଦିଆଯାଉ, ସ୍ଲମ୍କୁ କିଭଳି ଭାବରେ ଯଦି ଆଦର୍ଶ କଲୋନୀରେ ପରିଣତ କରାଯିବ, ସବୁ ଜିନିଷର ଡ୍ରେନେଜ୍ କନେକ୍ସନ୍ ହେବ, ତାହେଲେ ମଧ୍ୟ ତାହେଲେ ଏଇ ଯେଉଁ ସମସ୍ୟା କଥା କହିଲେ ଆପଣ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ତେଣୁ ବିଜୁ ଜନତା ଦଳର ସରକାର ଏଠି ଅଛି, ସବୁବେଳେ ସେଇ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ହେଉଛି ଭୁବନେଶ୍ୱରକୁ ନମ୍ବର ୱାନ୍ କରିବା, ସେଥିପାଇଁ କାମ କରୁଛନ୍ତି। ଆମେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି, ଆମର ଦାୟିତ୍ୱ ହେଉଛି ସେ କାମକୁ ଆଗକୁ ନେବା ଏବଂ ମୁଁ ମେୟର ପ୍ରାର୍ଥୀ ହିସାବରେ ଏତିକି ପ୍ରତିଜ୍ଞା କରୁଛି ଯେ ମୋର ପ୍ରଥମ କାମ ରହିବ ଯେ କିଭଳି ଭାବରେ ଏ ସମସ୍ୟା ସମାଧାନ ହେବ। କେବଳ ମୁଁ ନୁହେଁ, ଏଠି ଆମେ ଟିମ୍ ୱାର୍କ ଦରକାର, ସମସ୍ତ 67 କର୍ପୋରେଟର ଯଦି ଭୁବନେଶ୍ୱରବାସୀ ଆମକୁ ଆଶୀର୍ବାଦ ଦିଅନ୍ତି ମେୟର ଭାବରେ, ତାହେଲେ ନିଶ୍ଚିତ ଭାବରେ ମୁଁ ଏବଂ 67 କର୍ପୋରେଟର, ତା ଛଡ଼ା ଆପଣ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ଭୁବନେଶ୍ୱରବାସୀ ଏବଂ ମୋ ଦଳର ସମସ୍ତ କର୍ମକର୍ତ୍ତା ଆପଣମାନଙ୍କ ମାନେ ଲୋକମାନଙ୍କ ସେବାରେ ରହିବୁ ଏବଂ ଭୁବନେଶ୍ୱରକୁ ନମ୍ବର ୱାନ୍ ସିଟିରେ ପରିଣତ କରିବୁ।